ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ତ ମୋର ମାମୁଁ ଘର ଯିବାର ପ୍ରୋଗ୍ରାମ୍ ଥିଲା, ତ ସେଥିପାଇଁ ବାହାରି ପଡ଼ିଲୁ ମାମୁଁ ଘର ଯିବା ପାଇଁ। ତ ମୁଁ ରେଡ଼ି ହେଇଗଲି। ମୋ ଭଉଣୀକି ଟିକେ ରେଡ଼ି ହେବା ପାଇଁ ଟାଇମ୍ ଲାଗେ, ତ ସେଥିପାଇଁ ସେ ରେଡ଼ି ହେଉଥିଲା, ତ ମୁଁ ତା ସହିତ ଟିକେ ଲାଗୁଥିଲି। ତ ରେଡ଼ି ହେଇସାରିଲା ପରେ ସେ ମୋତେ କହିଲା କି ଦେଖିଲୁ ମୋ ବ୍ୟାଗ୍ଟା କେମିତି ଲାଗୁଛି। ମୁଁ କହିଲି ବହୁତ ସୁନ୍ଦର ଲାଗୁଛି। ତ ଘରେ ଆମର ରୋଷେଇବାସ କାର୍ଯ୍ୟକ୍ରମ ଚାଲିଥିଲା, ତ ଆମେ ସ୍କୁଟି ଧରିକି ବାହାରି ପଡ଼ିଲୁ ମାମୁଁ ଘର ଯିବା ପାଇଁ। ତ ବାଟରେ ଗୋଟେ ଦୋକାନରୁ ଆମେ ସବୁ ମିଠା ଜିନିଷପତ୍ର ସବୁ କିଣାକିଣି କଲୁ। ଆଜି ବାହାରେ ବହୁତ ଜୋରେ ଖରା ହେଉଥିଲା, ତ ସେଥିପାଇଁ ଟିକେ ଆମେ ORS ପିଇକିନି ଟିକେ ଏନର୍ଜି ବଢ଼ାଉଥିଲୁ। ତାପରେ ଜିନିଷ ସବୁ ପ୍ୟାକିଂ ହେଇଗଲା, ନେଇକି ଚାଲିଲୁ ମାମୁଁ ଘରକୁ। ତ ମୁଁ ଏଥିପାଇଁ ଡ୍ରାଇଭିଂ ଭିଡ଼ିଓ ବନେଇକି ମୁଁ ନିଜେ ଡ୍ରାଇଭ୍ କରୁଥିଲି। ଏଇଟା ହେଉଛି ମୋ ମାମୁଁ ଘର। ମାମୁଁ ଘର ପାଖେ ସମସ୍ତେ କଥା ହେଉଥିଲେ, ତ ଜଳଖିଆ କାର୍ଯ୍ୟକ୍ରମ ବି ଚାଲିଥିଲା। ତ ମୁଁ ଆସିଲି ଟିକେ ଉପରକୁ ବୁଲିବା ପାଇଁ। ତ ଉପରେ ମୋ ଭଉଣୀ ଏଠି ରିଲ୍ସ କରିଥିଲା। ତ ରିଲ୍ସ କଲା ପରେ ଆମକୁ ତଳୁ ଡକା ହେଲା ଲଞ୍ଚ ପାଇଁ। ତ ଆମେ ଲଞ୍ଚ ଖାଇଲୁ। ଲଞ୍ଚରେ ଆଜି ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ହେଇଥିଲା ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଥ୍ୟାଙ୍କ ୟୁ ସୋ ମଚ୍ ୱାଚିଂ ମାଇ ଭିଡ଼ିଓ।